स्टार्ट चुटी टिके छाड़ ନାଇଁ କର ସାଙ୍ଗମାନେ ଦେଖନ୍ତୁ ରାତି ଅଧା ଟାଇମ ହେଇଛି 12ଟା ମୁଁ ଉଠିକି ଟିକେ ମେକଅପ୍ ହଉଛି ଏଟା ହଉଛି କୋଣାର୍କ ମନ୍ଦିରରୁ ଅଣା ହେଇଛି ଆଉ ଅଛନ୍ତି କି ନମ୍ବର ଫମ୍ବର ଦେଇକି ଏଇଟା ବି ଅଣା ହେଇଛି ଏଟା ଛୋଟ ଟିକେ ଭଲ ଅଛି ଏଟା ନାଇଁ କି ଏଟା ଭଲ ଅଛି ଏଟା ବି ଟିକେ ଦେଖ ଉପରେ ଟ୍ରାଏ କରିବା ଲୋ 2 କିଲୋ ଇଏ ଭାଇ ଗୋଟେ ଖାଇଲେ ଗୋଟେ ବାହାରିଲା लिमिट क्रॉस करना कोन नाही ଭଲ कोन ଅଛି से मन सब କଥା हि कह ଆପଣ ମାନେ କମେଣ୍ଟ କରି ଜଣାନ୍ତୁ ମୁଁ କେମିତି ଦେଖା ଯାଉଛି तो सेठी ना ମାନେ ବିଲରେ ରହୁଥିବା ପାଳଭୂତ ପରି ମାନେ ଆସିବାର ମୋବାଇଲ ସାଇଲେଣ୍ଟ ଟିକେ କରିଦେଲା କମେଣ୍ଟ କରି ଜଣେଇବେ ଆଉ ଗୋଟେ ଦେଖିବା ଏଟା ତ ହଉଛି ବଡଟା ଏଡେ ବଡ ଫୁଲକା ଏଟା ହଉଛି ସାଇଲେଣ୍ଟ ଯେ ସାଉଣ୍ଡ कम ଏଟା ତ ହଉନି କଣ ଏତେ ସାନ ଏ ପ୍ରଭୁରେ ଏତେ ସାନ ଏଟା ହଉନି ଆଛାଡା ସେଠି ପାଇଁ ଛାଡି ଯିବା ପାଇଁ ଏତେ ଇଏ କଳ ବାଳ ହଉଥିଲୁ ତାପରେ ବିଜି ବିଜି କରି ଏଇଟା ଜାଇରା ହଉଛି କୋନ ପୁଞ୍ଜାଇ ଏଟା ଏତେ ସାନ ଭଲ ଲାଗୁନି ନା ଜାଣିଲୁ ଏବେ ତୁ ସବୁ ଦିନ ଯିବୁ ସେଠି ଏଟା ଦେଖି ଏଇଟା କଣ ମାନେ ଭଲ କଣ? ଭଲ ଲାଗେ ଭିତରେ ଷ୍ଟପ୍